ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ଏ ନୂତନ ଅଧ୍ୟାୟରେ ଆମେ ରାମତପୋବନାଭିଗମନମ୍ ଏହି ଶୀର୍ଷକକୁ ଆମେ ଆଜି ଅଧ୍ୟୟନ କରିବା। ରାମ ତପୋବନାଭିଗମନମ୍, ଶ୍ରୀରାମଙ୍କ ତପୋବନ ଯାତ୍ରା। ରାମ ତପୋବନାଭିଗମନମ୍ ନାମଧେୟ ଏହି ଏକାଙ୍କିକାକୁ ରଚନା କରିଛନ୍ତି ସଂସ୍କୃତ ସାହିତ୍ୟର ଜଣେ ପ୍ରମୁଖ ବିଦ୍ୱାନ ଡାକ୍ତର H.R. ବିଶ୍ୱାସ ମହୋଦୟ। ଏହି ଶୀର୍ଷକକୁ ବିଶଦ ଭାବରେ ଆଲୋଚନା କରିବା ପୂର୍ବରୁ ଏହାର ଯେଉଁ ପୃଷ୍ଠଭୂମି, ଏହାର ଯେଉଁ ପ୍ରାସଙ୍ଗିକ କଥାବସ୍ତୁ ରହିଛି ତାରି ଉପରେ ସାମାନ୍ୟତମ ଆଲୋଚନା ରଖିବା। ରଘୁବଂଶୀ ରାଜା ମହାରାଜା ଦଶରଥ, ତାଙ୍କର ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଦୀର୍ଘ ସମୟ ପରେ ପୁତ୍ର ସନ୍ତାନମାନଙ୍କୁ ଅତ୍ୟନ୍ତ କଷ୍ଟରେ ଲାଭ କରିଥିବା ହେତୁ ପୁତ୍ରମାନଙ୍କ ପ୍ରତି ଯେଉଁ ପ୍ରଗାଢ଼ ବାତ୍ସଲ୍ୟ ମହାରାଜା ଦଶରଥଙ୍କୁ ପିତୃସୁଲଭ ଆନନ୍ଦ ପ୍ରଦାନ କରୁଥିଲା। ଏହି ସମୟରେ ଦିନେ ହଠାତ୍ ମହର୍ଷି ବିଶ୍ୱାମିତ୍ର ଦଶରଥଙ୍କ ରାଜସଭାକୁ ଆସିଲେ ଏବଂ ସେ ଦଶରଥଙ୍କୁ ରାମ ଏବଂ ଲକ୍ଷ୍ମଣଙ୍କୁ ତାଙ୍କର ତପୋବନକୁ ନେବା ପାଇଁ ଚାହିଁଲେ। କାରଣ ତାଡ଼କା ନାମକ ଏକ ଭୀଷଣ ରାକ୍ଷସୀ ଏବଂ ମାରିଚ ସୁବାହୁ ନାମଧେୟ ତାଙ୍କର ଅତ୍ୟନ୍ତ ବଳଶାଳୀ ପୁତ୍ର, ଏହି ରାକ୍ଷସ କୂଳ ସବୁବେଳେ ଋଷିକୂଳଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେମାନଙ୍କର ଦ୍ୱାରା ସମ୍ପାଦିତ ହେଉଥିବା ଯଜ୍ଞ ସବୁକୁ ନିଷ୍ଫଳ କରିଦେଉଥିଲେ, ଭଗ୍ନ କରିଦେଉଥିଲେ। ତେଣୁ ଏହି ରାକ୍ଷସ ଏବଂ ରାକ୍ଷସୀମାନଙ୍କୁ ଏକ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଏବଂ ଜାଗ ରକ୍ଷା କରିବା ପାଇଁ ସେ ଦଶରଥଙ୍କୁ ଏହି ବାଳକ ଦ୍ୱୟଙ୍କୁ ରାମ ଏବଂ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇଯିବା ପାଇଁ ଅନୁମତି ମାଗିଲେ। ଏହି କଥା ଶୁଣି ମହାରାଜା ଦଶରଥ ତଟସ୍ଥ ହୋଇଗଲେ। ତାଙ୍କର ନୟନ ପିତୁଳା ରାମ ଏବଂ ଲକ୍ଷ୍ମଣଙ୍କୁ ଛାଡ଼ିବା ପାଇଁ ସେ କଦାପି ପ୍ରସ୍ତୁତ ହେଲେ ନାହିଁ। ପରବର୍ତ୍ତୀ ସମୟରେ ମହର୍ଷି କୁଳଗୁରୁ ବଶିଷ୍ଠଙ୍କର ପରାମର୍ଶ କ୍ରମେ ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ସହିତ ଯିବା ପାଇଁ ଦଶରଥ ଅନୁମତି ପ୍ରଦାନ କରିଛନ୍ତି। ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କର ଆଶ୍ରମକୁ ଯାଇ ସେଠାରେ କିପରି ଜାଗ ରକ୍ଷା କରିଛନ୍ତି, ଯଜ୍ଞ ସମ୍ପାଦନକୁ ସମ୍ପନ୍ନ ହେବାରେ କିଭଳି ସୁରକ୍ଷା ପ୍ରଦାନ କରିଛନ୍ତି, ତଦ୍ ବିଷୟକ ଏକ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ଏହି ଏକାଙ୍କିକାରେ ଦେଖିବାକୁ ମିଳେ। ବର୍ତ୍ତମାନ ଏହି କଥାବସ୍ତୁର ବିଶଦ ଆଲୋଚନା କରିବା। ଦଶରଥସ୍ୟ ଆସ୍ଥାନମ୍, ଦଶରଥଃ ବଶିଷ୍ଠଃ ଚ ଉପବିଷ୍ଟौ ସ୍ତଃ ସେବକଃ ପ୍ରବିଶତି। ଦଶରଥଙ୍କର ଆସ୍ଥାନ, ଦଶରଥ ତଥା ବଶିଷ୍ଠ ଉପବେଶନ କରିଛନ୍ତି, ବସିଛନ୍ତି। ଏହି ସମୟରେ ସେବକ ପ୍ରବେଶ କରିଛି। ସେବକ କହୁଛି, ସେବକଃ ଜୟତୁ ମହାରାଜଃ ପ୍ରଭୋ ବିଶ୍ୱାମିତ୍ର ମହର୍ଷେ ଆଗତଃ अस्ति। ହେ ମହାରାଜ, ବିଶ୍ୱାମିତ୍ର ମହର୍ଷି ଆଗମନ କରିଛନ୍ତି। ତାଙ୍କର କଥା ଶୁଣି ଦଶରଥ କହୁଛନ୍ତି, ଉଠିପଡ଼ି ଉତ୍ଥାୟ କହ ବିଶ୍ୱାମିତ୍ର ମହର୍ଷେ ବା ତମ୍ ଶୀଘ୍ରମେବ ଅନ୍ତଃ ପ୍ରବେଶୟ। ଆରେ ବିଶ୍ୱାମିତ୍ର ମହର୍ଷି ଆସିଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଭିତରକୁ ଡାକି ଆଣ, ଭିତରକୁ ପ୍ରବେଶ କରାଅ, ସ୍ୱାଗତ କରି ପାଛୋଟି ଆଣ। ସେବକ କହିଲେ, ଯଥା ଆଜ୍ଞାପୟତି ମହାରାଜ ଗଚ୍ଛତି। ମଣିମାଙ୍କର ଯାହା ଆଦେଶ। ଏହା କହି ସେବକ ସେଠାରୁ ଚାଲିଗଲେ। ବିଶ୍ୱାମିତ୍ରେଣ ସହ ପ୍ରତ୍ୟାଗଚ୍ଛତି। ପୁଣି ବିଶ୍ୱାମିତ୍ରଙ୍କ ସହିତ ସେବକ ରାଜାଙ୍କ ନିକଟକୁ ପ୍ରବେଶ କରୁଛନ୍ତି। ଏହି ସମୟରେ ଦଶରଥ କହିଲେ, ମହର୍ଷେ ଅଭିବାଦୟେ। ହେ ମହର୍ଷି, ଆପଣଙ୍କୁ ମୁଁ ଅଭିବାଦନ ଜଣାଉଛି। ଏହା କହି ପ୍ରଣିପାତ କଲେ। ବିଶ୍ୱାମିତ୍ର କହିଲେ, ମହାରାଜ ବିଜୟୀ ଭବ। ହେ ମହାରାଜ, ଆପଣ ସଦା ସର୍ବଦା ବିଜୟ ଲାଭ କରନ୍ତୁ, ବିଜୟର ଯଶରେ ଯଶାନ୍ୱିତ ହୁଅନ୍ତୁ। ଦଶରଥ କହିଲେ, ଏତତ୍ ଆସନମ୍ ଅଳଙ୍କରୋତୁ। ହେ ମହାଶୟ, ଏହି ଆସନରେ ଉପବେଶନ କରନ୍ତୁ। ବିଶ୍ୱାମିତ୍ର କହିଲେ, ତଥୈବ ଅସ୍ତୁ ଉପବିଶତି। ତାପରେ ଦଶରଥଙ୍କ ଦ୍ୱାରା ପ୍ରଦତ୍ତ ଆସନରେ ମହର୍ଷି ବିଶ୍ୱାମିତ୍ର ଉପବେଶନ କରିବା ପରେ
ଦଶରଥ ପଚାରୁଛନ୍ତି, ପୂଜ୍ୟ ସର୍ବମ୍ କୁଶଳମ୍ କିମ୍? ହେ ପୂଜନୀୟ ମହର୍ଷି, ସବୁ କୁଶଳ ତ? ବିଶ୍ୱାମିତ୍ର ପ୍ରତ୍ୟୁତ୍ତରରେ କହୁଛନ୍ତି, ଆମ୍ ମହାରାଜ, ସର୍ବମ୍ କୁଶଳମ୍। ହଁ ମହାରାଜ, ଈଶ୍ୱରଙ୍କର ଆଶୀର୍ବାଦରୁ ସବୁ କୁଶଳରେ ଚାଲିଛି। ଏକଥା ଶୁଣି ଦଶରଥ ପୁନର୍ବାର କହିଲେ, ଭବତଃ ଆଗମନ କାରଣମ୍ ଜ୍ଞାତୁମ୍ ଶକ୍ନୋମି କିମ୍? ଆପଣଙ୍କର ଆଗମନର କାରଣ ମୁଁ ଜାଣିପାରେ ମହର୍ଷି? କେଉଁ କାରଣ ପାଇଁ ଆପଣ ମୋ ନିକଟକୁ ଆସିବା ପାଇଁ କଷ୍ଟ କଲେ? ବିଶ୍ୱାମିତ୍ର କହିଲେ, ବଦାମି, କହିବି, ନିଶ୍ଚିତ କହିବି, ପରନ୍ତୁ ମୟା ଯତ୍ ଅପେକ୍ଷିତମ୍, ମୋ ଦ୍ୱାରା ଯାହା ଅଭିଳାଷିତ, ତତ୍ ଦଦାତି ଇତି ବଚନମ୍ ଭବାନ୍ ଦଦାତି ଚେତ୍ ନିଶ୍ଚୟେନ ବଦାମି। ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି, ସେହି ଇଚ୍ଛା, ସେହି ଉଦ୍ଦେଶ୍ୟ ଯଦି ଆପଣ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବେ, ତେବେ ମୋ ମନୋଗତ ଭାବନାକୁ ନିଶ୍ଚୟ ଆପଣଙ୍କ ନିକଟରେ ଉପସ୍ଥାପନ କରିବେ ମହାରାଜ। ମହର୍ଷି ବିଶ୍ୱାମିତ୍ରଙ୍କର ଏମିତି କଥା ଶୁଣି ଦଶରଥ କହିଲେ, ମହର୍ଷେ କିମರ್ಥମ୍ ସଂଶୟଃ? ଭବାନ୍ କିମ୍ ଇଚ୍ଛତି ବଦତୁ ନିଶ୍ଚୟେନ ଦଦାମି। ହେ ମହର୍ଷି, ଆପଣଙ୍କ ମନରେ କାହିଁକି ଏତେ ସଂଶୟ, କାହିଁକି ଏତେ ସନ୍ଦେହ? ଆପଣ କୁହନ୍ତୁ କ'ଣ ଚାହାନ୍ତି, ଅବଶ୍ୟ ମୁଁ କରିବି ପ୍ରଦାନ। ଦଶରଥଙ୍କର ଦୃଢ଼ତାପୂର୍ଣ୍ଣ ବାକ୍ୟ ଶୁଣି ବିଶ୍ୱାମିତ୍ର କହୁଛନ୍ତି, ରାଜନ୍, ବୟମ୍ ଲୋକହିତାର୍ଥମ୍ ଯଜ୍ଞମ୍ କୁର୍ମଃ। ହେ ରାଜା, ଆମ୍ଭେମାନେ ଏହି ଋଷିକୂଳ ଲୋକହିତାର୍ଥମ୍, ଏହି ସଂସାରର ମଙ୍ଗଳ ପାଇଁ ଯଜ୍ଞମ୍ କୁର୍ମଃ, ଯଜ୍ଞ ସମ୍ପାଦନ କରୁଥାଉ, ଯଜ୍ଞ ସମ୍ପାଦନ କରୁଅଛୁ। ପରନ୍ତୁ କେଚନ ରାକ୍ଷସଃ, କିନ୍ତୁ କେତେକ ରାକ୍ଷସ ଅଛନ୍ତି, ଯଜ୍ଞେ ବିଘ୍ନମ୍ ଉତ୍ପାଦୟନ୍ତି, ଯଜ୍ଞ ସମ୍ପାଦନ କାର୍ଯ୍ୟରେ ସଦାସର୍ବଦା ବିଘ୍ନ ସୃଷ୍ଟି କରୁଛନ୍ତି। ମହର୍ଷି ବିଶ୍ୱାମିତ୍ରଙ୍କର ବଚନରେ ଉତ୍କ୍ଷିପ୍ତ ମହାରାଜା ଦଶରଥ କହୁଛନ୍ତି, କେତେ ରାକ୍ଷସଃ? କିଏ ସେହି ରାକ୍ଷସମାନେ? କିଏ ସେହି ରାକ୍ଷସଗଣ? ବିଶ୍ୱାମିତ୍ର କହୁଛନ୍ତି, ତାଟକା ନାମ ରାକ୍ଷସୀ ଅସ୍ତି। ତାଟକା ନାମରେ ଏକ ଭୀଷଣ ରାକ୍ଷସୀ ଅଛି। ମାରିଚ ସୁବାହୁ ଚ ତସ୍ୟ ପୁତ୍ରୌ। ମାରିଚ ଏବଂ ସୁବାହୁ ତାହାର ଦୁଇଟି ପୁତ୍ର। ତାଟକା ନାମ ଦେଇ ସେହି ରାକ୍ଷସୀର ଦୁଇ ପୁତ୍ର ମାରିଚ ଏବଂ ସୁବାହୁ। ଏତେ ଅସମାନ ପୀଡ଼ୟନ୍ତି, ଏହିମାନେ ଆମକୁ ପୀଡ଼ା ପ୍ରଦାନ କରୁଛନ୍ତି, ଆମର ବିଘ୍ନ କରୁଛନ୍ତି ଯଜ୍ଞ କାର୍ଯ୍ୟ ସମ୍ପାଦନରେ। ଦଶରଥ କହିଲେ, କିମ୍ କୁର୍ବନ୍ତି ତେ? ଯଜ୍ଞ ସମ୍ପାଦନ ସମୟରେ ମହର୍ଷି ସେମାନେ କ'ଣ କରୁଛନ୍ତି? ବିଶ୍ୱାମିତ୍ର କହିଲେ, ଯଜ୍ଞ ସମାପ୍ତି ସମୟେ ଯଜ୍ଞ ବେଦିକାୟାମ୍ ରକ୍ତ ମାଂସାଦିକମ୍ କ୍ଷିପ୍ତ୍ୱା ଯଜ୍ଞମ୍ ନାଶୟନ୍ତି। ଯଜ୍ଞ ସମାପ୍ତି ସମୟେ ଦୀର୍ଘ କଷ୍ଟ କରିବା ପରେ, ଅନେକ କଷ୍ଟ ସହ୍ୟ କରି ଯଜ୍ଞ ସମ୍ପାଦନ କରି ଯେତେବେଳେ ଫଳପ୍ରାପ୍ତି ସମୟ ଆସେ, ଯଜ୍ଞର ପରିସମାପ୍ତି ସମୟ ଆସେ, ସେତେବେଳେ ଯଜ୍ଞ ବେଦିକାୟାମ୍, ଯଜ୍ଞ ବେଦୀରେ ରକ୍ତ ମାଂସାଦିକମ୍, ରକ୍ତ ଏବଂ ମାଂସ ଆଦି ନିକ୍ଷେପ କରି ଯଜ୍ଞ ବିନଷ୍ଟ କରିଦେଉଛନ୍ତି ମହାରାଜ। ଦଶରଥ କହିଲେ, ଅହୋ ଦୁରାତ୍ମାନଃ, ଆହା ଏତେ ଦୁରାତ୍ମା ସେମାନେ। ବିଶ୍ୱାମିତ୍ର କହୁଛନ୍ତି, ତଦର୍ଥମ୍ ରାକ୍ଷସ ସଂହାରମ୍ କୃତ୍ୱା ଯାଗସ୍ୟ ରକ୍ଷଣମ୍ କର୍ତ୍ତୁମ୍ ଭବତଃ ପୁତ୍ରମ୍ ରାମମ୍ ମୟା ସହ ପ୍ରେଷୟତୁ। ତେଣୁ ହେ ମହାରାଜ, ସେହି ସକାଶେ, ସେହି ଉଦ୍ଦେଶ୍ୟରେ ମୁଁ ଆପଣଙ୍କ ନିକଟରେ ହେଲି ଉପନୀତ। ମୋ ସଙ୍ଗତେ ରାମେ ନେଇ ଜାଗରକ୍ଷା କରିବାକୁ କରିଛି ସଂକଳ୍ପ। ଏଣୁ ମହାରାଜ, ମୋ ସହିତ ରାମଙ୍କୁ ମୋ ଆଶ୍ରମକୁ ପଠାନ୍ତୁ। ଆଶ୍ଚର୍ଯ୍ୟାନ୍ୱିତ ଦଶରଥ କହୁଛନ୍ତି, କିମ୍ ବଦତି ମହର୍ଷେ? ରାକ୍ଷସାନାଂ ସଂହାରାର୍ଥମ୍ ରାମଃ ପ୍ରେଷଣୀୟ ବା? ଆପଣ କ'ଣ କହୁଛନ୍ତି ମହର୍ଷି? ଦୁରାଚାରୀ ଭୟଙ୍କର ରାକ୍ଷସମାନଙ୍କର ସଂହାର ପାଇଁ ରାମଙ୍କୁ କ'ଣ ପଠାଇ ହେବ? ବିଶ୍ୱାମିତ୍ର କହୁଛନ୍ତି, ଆମ୍ ରାମମ୍ ଲକ୍ଷ୍ମଣମ୍ ଚ ପ୍ରେଷୟତୁ। ହଁ ହଁ, ରାମ ଏବଂ ଲକ୍ଷ୍ମଣଙ୍କୁ ମୋ ସହିତ କରନ୍ତୁ ପ୍ରେରଣ। ଦଶରଥ କହିଲେ, ମହର୍ଷେ, ରାମ ଇଦାନୀମ୍ ଏବ ପଞ୍ଚଦଶ ବର୍ଷୀୟଃ ବାଳଃ, ସହ କଥଂ ବା ରାକ୍ଷସାନାଂ ସଂହାରଂ କୁର୍ୟାତ୍? ଲକ୍ଷ୍ମଣସ୍ତୁ ଇତୋପି ବାଳଃ।
ଦଶରଥ କହୁଛନ୍ତି, ବର୍ତ୍ତମାନ ରାମଚନ୍ଦ୍ର 15 ବର୍ଷ ବୟସର ଏକ ନାବାଳକ। ସେ କ'ଣ ଏତେ ଭୟଙ୍କର ରାକ୍ଷସମାନଙ୍କୁ ସଂହାର କରିପାରିବ? ଲକ୍ଷ୍ମଣ ମଧ୍ୟ ତ ସେହିଭଳି ଏକ ବାଳକ। ଦଶରଥଙ୍କ କଥା ଶୁଣି ମହର୍ଷି ବିଶ୍ୱାମିତ୍ର କହୁଛନ୍ତି, ରାମ ରାକ୍ଷସ ସଂହାରಂ କର୍ତ୍ତୁମ୍ ସମର୍ଥଃ ଅସ୍ତି ରାଜନ୍ ତମେବ ପ୍ରସୟତୁ। ହେ ରାଜା, ଏହି ଦୁରାଚାରୀ ରାକ୍ଷସମାନଙ୍କୁ ସଂହାର କରିବା ପାଇଁ ରାମ ହିଁ ସକ୍ଷମ, ତାଙ୍କୁ ହିଁ କରନ୍ତୁ ପ୍ରେରଣ। ଦଶରଥ କହିଲେ, ମାସ୍ତୁ ଶ୍ରୀମନ୍, ଏମିତି କୁହନ୍ତୁ ନାହିଁ ମହର୍ଷି। ବହୁକାଳାତ୍ ଅନନ୍ତରମ୍ ମୟା ପୁତ୍ରାଃ ପ୍ରାପ୍ତାଃ। ବିବାହର ଦୀର୍ଘ ଦିନ ପରେ ବିଳମ୍ବିତ ଯୌବନରେ ମୁଁ ଏହି ପୁତ୍ରମାନଙ୍କୁ ଲାଭ କରିଛି। ତାନ୍ ପୁତ୍ରାନ୍ ଦୂରମ୍ ପ୍ରେଷୟିତୁମ୍ ଅହମ୍ ନ ଶକ୍ନୋମି। ବିଳମ୍ବିତ ଯୌବନରେ ଏହି ପୁତ୍ରମାନଙ୍କୁ ମୁଁ କରିଅଛି ଲାଭ। ଦୂରକୁ ପ୍ରେରଣ କରିବାକୁ ମୁଁ କେବେ ହେଲେ ସମର୍ଥ ହୋଇପାରିବି ନାହିଁ ମହର୍ଷି। ସେମାନଙ୍କୁ ମୁଁ କେବେ ହେଲେ ଦୂରକୁ ପଠାଇ ପାରିବି ନାହିଁ। ଅନ୍ୟଚ, ଅନ୍ୟ କିଛି ଯଦି ଚାହୁଁଛନ୍ତି ତେବେ କୁହନ୍ତୁ ମହର୍ଷି। ଦଶରଥଙ୍କର ନାସ୍ତି ଏହି ବାକ୍ୟରେ କୋପିତ। କ୍ରୋଧାନ୍ୱିତ ବିଶ୍ୱାମିତ୍ର କହୁଛନ୍ତି, ତର୍ହି ରାଜନ୍ ମମ ଯଜ୍ଞସ୍ୟ ରକ୍ଷଣମ୍ କଥମ୍। ଅର୍ଥାତ୍ ହେ ରାଜା, ତାହେଲେ ମୋର ଯଜ୍ଞର ସୁରକ୍ଷା କେମିତି ସମ୍ପନ୍ନ ହେବ? ଦଶରଥ କହିଲେ, ତଦ୍ ବିଷୟରେ ଚିନ୍ତା ମାସ୍ତୁ। ସେହି ବିଷୟରେ ଚିନ୍ତା କରନ୍ତୁ ନାହିଁ ମହର୍ଷି। ଚତୁରଙ୍ଗ ବଳେନ ସହ ଅହମ୍ ଏବ ଆଗଚ୍ଛାମି। ଚତୁରଙ୍ଗ ବଳକୁ ନେଇ ମୁଁ ସେଠାରେ କରିବି ପ୍ରସ୍ଥାନ। ପଦାତିକ, ଗଜାରୋହୀ, ଅଶ୍ୱାରୋହୀ ଏବଂ ରଥ ବାହିନୀକୁ ନେଇ ସେଠାରେ ମୁଁ ହେବି ଉପସ୍ଥିତ। ରାକ୍ଷସ ସଂହାରମ୍ କରୋମି, କରିବି ମୁଁ ରାକ୍ଷସ ସଂହାର। ତିଳେ ମାତ୍ର ଚିନ୍ତା କରନ୍ତୁ ନାହିଁ ମହର୍ଷି। ବିଶ୍ୱାମିତ୍ର ବିହସ୍ୟ ହସିକିରି କହିଲେ, ମହାରାଜ, ମାରିଚ ସୁବାହୁ ସାଧାରଣ ଇତି ମା ଚିନ୍ତୟତୁ। ମାରିଚ ଏବଂ ସୁବାହୁ ଏହି ଦୁଇ ରାକ୍ଷସଙ୍କୁ କେବେ ହେଲେ ସାଧାରଣ ବୋଲି ଚିନ୍ତା କରନ୍ତୁ ନାହିଁ। ତୟୋଃ ବଧମ୍ କର୍ତ୍ତୁମ୍ ଶ୍ରୀରାମଃ ଏବ ସମର୍ଥଃ। ସେହି ଦୁହିଁଙ୍କର ବିନାଶ ପାଇଁ, ସେହି ଦୁହିଁଙ୍କୁ ମାରିବା ପାଇଁ କେବଳ ରାମ ହିଁ ସକ୍ଷମ। ତମେବ ପ୍ରେଷୟତୁ, ସେଥିପାଇଁ ତାଙ୍କୁ ହିଁ ପ୍ରେରଣ କରନ୍ତୁ। ଦଶରଥ କହିଲେ, କ୍ଷମ୍ୟତାମ୍ ମହର୍ଷେ, ଏତାବତ୍ ପର୍ଯ୍ୟନ୍ତମ୍ ରାମଃ କଦାପି ରାଜଭବନାତ୍ ବହିରପି ନ ଗତବାନ୍। କ୍ଷମା କରିବେ ମହର୍ଷି, ଆଜି ପର୍ଯ୍ୟନ୍ତ ରାମ କେବେ ହେଲେ ରାଜଭବନରୁ ବାହାରକୁ ଯାଇନାହିଁ। ସହ ଘୋରେ ଅରଣ୍ୟେ କଥମ୍ ସଞ୍ଚାରମ୍ କୁର୍ୟାତ୍। ସେ କେମିତି ଭାବରେ ଘୋର ଅରଣ୍ୟ ମଧ୍ୟରେ କରିବ ଭ୍ରମଣ? କେମିତି ଅରଣ୍ୟ ମଧ୍ୟରେ କରିବ ଗମନ? ମାସ୍ତୁ ମହର୍ଷି, ମାସ୍ତୁ, ଏମିତି କୁହନ୍ତୁ ନାହିଁ ମହର୍ଷି, ଏମିତି କୁହନ୍ତୁ ନାହିଁ। ବିଶ୍ୱାମିତ୍ର କହିଲେ, ତର୍ହି ଭବାନ୍ ରାମମ୍ ପ୍ରେଷୟିତୁମ୍ ନ ଇଚ୍ଛତି। ତାହେଲେ ରାମଙ୍କୁ ପ୍ରେରଣ କରିବା ପାଇଁ ଆପଣ ଚାହୁଁନାହାନ୍ତି? ଦଶରଥ କହିଲେ, ପରନ୍ତୁ ଅହମ୍ ଏବ ଆଗଚ୍ଛାମି କିଳ। ହେ ମହର୍ଷି, ମୁଁ ତ ଆସିବି ବୋଲି କହୁଛି ନା। ମୁଁ ଏହି ଯଜ୍ଞର ସୁରକ୍ଷା ଦାୟିତ୍ୱ ଗ୍ରହଣ କରିବି ବୋଲି ପ୍ରସ୍ତୁତ ଅଛି ନା। ବିଶ୍ୱାମିତ୍ର କହିଲେ, ନାପେକ୍ଷିତମ୍, ନାପେକ୍ଷିତମ୍, ଦରକାର ନାହିଁ। ଭବତଃ ଆଗମନମ୍ ସର୍ବଥା ନାପେକ୍ଷିତମ୍। ଆପଣଙ୍କର ଆସିବାର କୌଣସି ଆବଶ୍ୟକତା ନାହିଁ। ଯଦି ଶକ୍ୟମ୍ ରାମମ୍ ଲକ୍ଷ୍ମଣମ୍ ଚ ପ୍ରେଷୟତୁ। ଯଦି ଆପଣଙ୍କର ପଠାଇବାର ଥାଏ ତେବେ ରାମ ଏବଂ ଲକ୍ଷ୍ମଣଙ୍କୁ ପ୍ରେରଣ କରନ୍ତୁ। ନଚେତ୍ ମହ୍ୟମ୍ ଗମନାୟ ଅନୁମତିମ୍ ପ୍ରଦଦାତୁ। ମୋତେ ଯିବା ପାଇଁ ଅନୁମତି ପ୍ରଦାନ କରନ୍ତୁ ମହାରାଜ। ମହାରାଜ ଦଶରଥ ଶଙ୍କିତ ମନରେ ଚିନ୍ତା କରୁଛନ୍ତି, ତର୍ହି କିମ୍ କରୋମି ଇଦାନୀମ୍। ତାହେଲେ ମୁଁ ଏବେ କ'ଣ କରିବି? ଚିନ୍ତୟତି, ଚିନ୍ତା କରୁଛନ୍ତି। ଏହି ସମୟରେ କୁଳଗୁରୁ ବଶିଷ୍ଠ କହୁଛନ୍ତି, ଦଶରଥ କହୁଛନ୍ତି, ବଶିଷ୍ଠ ମହର୍ଷେ, ଭବାନ୍ ସର୍ବମ୍ ଶ୍ରୁତବାନ୍ କିଳ କିମ୍ କୁର୍ମଃ ଇଦାନୀମ୍। ହେ ମହର୍ଷି, ଆପଣ ସବୁ କଥା ଶୁଣିଲେ ନା, ଏବେ କ'ଣ କରିବା? ଏହା ଥିଲା ରାମତପୋବନାଭିଗମନମ୍ ଶୀର୍ଷକର ପ୍ରଥମ ଭାଗ। ଏହା ଥିଲା ଏହାର କଥାବସ୍ତୁ। ଏହାପରେ ଆମେ ଦ୍ୱିତୀୟ ଭାଗରେ ଅବଶିଷ୍ଟାଂଶ ବୃତ୍ତାନ୍ତ ଜାଣିପାରିବା। ଏହି ଅଧ୍ୟାୟ ଯଦି ଭଲ ଲାଗୁଥାଏ ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ, କାରଣ ଆମ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିବ।
एणु सब्सक्राइब सहित एहाकु निजर प्रिय बंधुमानक गहणरे शेयर करिबा पई केबे भी भूलिबे नहीं। धन्यवाद।